ନମସ୍କାର ଫ୍ରେଣ୍ଡ, ମୁଁ ରିୟା ଆପଣମାନଙ୍କୁ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାତି ଓ ଦିନକୁ ନେଇ 24 ଘଣ୍ଟା ହୋଇଥାଏ, କିନ୍ତୁ ଆମ ପୃଥିବୀରେ ଏମିତି ଗୋଟିଏ ଦେଶ ରହିଛି ଯେଉଁଠିକି କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ ଓ 23 ଘଣ୍ଟା 20 ମିନିଟ୍ ଦିନ ହୋଇଥାଏ। ଫ୍ରେଣ୍ଡସ୍, ଏହି କଥାଟି ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଆପଣମାନଙ୍କୁ ଏହି ଦେଶ ବିଷୟରେ ଜଣାଇବା ପୂର୍ବରୁ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ। ଯଦି ଆପଣମାନେ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ପ୍ରଥମ ଅପଲୋଡ଼ କରାଯାଇଥିବା ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଏହି ଦେଶ ବିଷୟରେ ଜାଣିବା। ଏହା ସତ୍ୟ ଯେ ଏହି ଦେଶରେ ରାତି 12ଟା 43 ମିନିଟ୍ରେ ସୂର୍ଯ୍ୟ ଅସ୍ତ ହୋଇଥାଏ ଓ ପ୍ରାୟ 40 ମିନିଟ୍ ଅନ୍ତରାଳରେ ସୂର୍ଯ୍ୟ ଉଦୟ ହୋଇଥାଏ। ଏହି ନିଆରା ଦେଶର ନାମ ହେଉଛି ନରୱେ, ଯେଉଁଠିକି ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏଠାରେ ଅର୍ଦ୍ଧରାତ୍ରିରେ ସୂର୍ଯ୍ୟାସ୍ତ ଓ ପ୍ରାୟ 1ଟା 30ରେ ପକ୍ଷୀଗୁଡ଼ିକର ରାବିବା ଶୁଣିବାକୁ ମିଳିଥାଏ। ଏହି ଘଟଣା ଗୋଟିଏ କିମ୍ବା 2 ଦିନ ପାଇଁ ନୁହେଁ, ପ୍ରାୟ ବର୍ଷରେ ଅଢ଼େଇ ମାସ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୋଇଥାଏ। ସେଇଥିପାଇଁ ଏହାକୁ ନାଇଟ୍ ସନ୍ ମଧ୍ୟ କୁହାଯାଏ। ଏହି ଦେଶଟି ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ନେଇ ଭର୍ତ୍ତି ହୋଇଛି। ଫ୍ରେଣ୍ଡସ୍, ଏହି ଦେଶରେ ମେ ଠାରୁ ଆରମ୍ଭ କରି ଜୁଲାଇ ପର୍ଯ୍ୟନ୍ତ 73 ଦିନ ଧରି ସୂର୍ଯ୍ୟାସ୍ତ ହୋଇନଥାଏ। ସୂର୍ଯ୍ୟଙ୍କ ଏହି ଫିକା ପରିକ୍ରମାକୁ ନେଇ ରାତି ଓ ଦିନ ହୋଇଥାଏ, କିନ୍ତୁ ରାତି ଓ ଦିନ ସମାନ ହୋଇନଥାଏ। କେବେ ରାତି ବଡ଼ ହେଲେ ଦିନ ଛୋଟ ତ ଆଉ କେବେ ଦିନ ବଡ଼ ହେଲେ ରାତି ଛୋଟ ହୋଇଥାଏ। ପୃଥିବୀର କୌଣସି ବାସ୍ତବିକ ଅକ୍ଷ ନଥାଏ ଯେ ଯେତେବେଳେ ପୃଥିବୀ ପରିକ୍ରମା କରିଥାଏ, ଗୋଟିଏ ଉତ୍ତର ଓ ଦକ୍ଷିଣ ଏହିପରି ଦୁଇଟି ବିନ୍ଦୁ ତିଆରି ହୋଇଥାଏ, ଯାହାକୁ ଏକ ସରଳ ରେଖାରେ ଯୋଡ଼ିଦେଲେ ଗୋଟିଏ ରାଉଣ୍ଡ ହୋଇଥାଏ। ପୃଥିବୀର 66 ଡିଗ୍ରୀ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପୃଥିବୀର ପୁରା ଭାଗ ଆଲୋକରେ ରହିଥାଏ। ଏହାର ଅର୍ଥ ଏହି ଦେଶରେ 24 ଘଣ୍ଟା ଦିନ ହୋଇ ରହିଥାଏ ଓ ରାତି ହୋଇନଥାଏ। ନରୱେରେ ଏହି ବିଚିତ୍ର ଘଟଣା ହୋଇଥାଏ ଓ ଆପଣ ଏହି ଦେଶରେ ଅର୍ଦ୍ଧରାତ୍ରିରେ ମଧ୍ୟ ସୂର୍ଯ୍ୟ ଉଦୟ ହେବା ଦେଖିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।